ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ସାମୟିକ ସ୍ଥଗିତ ରହିଛି ସରକାରଙ୍କୁ ଟୋକନ ବ୍ୟବସ୍ଥା উচ্ছেদ চবিশ ঘটিয়া মাসী সংগঠন সরকার এই নিপত্তি প্রত্যাহার নকলে গুরুবার জাতীয় রাজপথে ধান বোঝাই ট্রকগুড় রাখি অবরোধ করা ধমক দিয়েছেন চাষী মঙ্গলবার আন্দোলনরত চাষী মানে পশ্চিম ওড়শার চারটি জেলার বিধায়ক মান বাসভবন ঘেলে বরগড় জেলার মধ্যে মানে আন্দোলন রাস্তা ও বিধানসভার টোকন তাতে ଟୋକନ ବ୍ୟବସ୍ଥା ଉଚ୍ଛେଦ କରି ଜିଲ୍ଲା କମିଟିକୁ ପାୱାର ଦେବାକୁ ବିରୋଧୀ ସଦସ୍ୟ ଦାବି କରିଛନ୍ତି ସେପଟେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ବରଗଡ଼ ଅତାବିରାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ବଣ୍ଡା କରାଯାଇଛି ସକାଳ ଛଅରୁ ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର ବଣ୍ଡା କରାଯାଇଛି ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ସାମୁହିକ ସ୍ଥଗିତ ସରକାରଙ୍କୁ ଟୋକନ ବ୍ୟବସ୍ଥା ଉଚ୍ଛେଦ ପାଇଁ ଚବିଶ ଘଣ୍ଟିଆ ମହଲ ଦେଇଛି ଚାଷୀ ସଂଗଠନ ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ପୁଣି ଗୁରୁବାର ଜାତୀୟ ରାଜପଥରେ ଧାନ ଭୋଜେଇ ଟ୍ରକ୍ ଗୁଡ଼ିକ ରଖି ଅବରୋଧ କରାଯିବ ବୋଲି ଚାଷୀ ଧମକ ଦେଇଛି ମଙ୍ଗଳବାର ଆନ୍ଦୋଳନରତ ଚାଷୀମାନେ ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାର ବିଧାୟକ ମାନଙ୍କର ବାସଭବନ ଘେରିଥିଲେ ବରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀମାନେ ଆନ୍ଦୋଳନ ସହ ରାସ୍ତାକୁ ଓହ୍ଲାଇଥିଲେ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା ଏହି ଟୋକନ ତାତି ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି ବିଧାୟକମାନେ ଯାଇଥିଲେ ଆମର ଯେ আগ মাটি তাৰপৰা পাতি কিন্তু বিধানসভাকে গ'লে আগ পাৰ্টিকে দেখিলে মাটিক এইটো দুৰ্ভাগ্যজনক কথা আকন ব্যৱস্থাকে আমি সম্পূৰ্ণ ভাৱে বিৰোধ কৰোঁ যেতিদিন টোকন ব্যৱস্থা কে বন্দ কৰি পুৰুণা ব্যৱস্থাৰে যেনটা হৈছিল সেই হিচাপে আমি ধান বিক্ৰি কৰিমুক যদি চৰকাৰ সমৰ্থন নাই কৰা এই আন্দোলন জাৰি ৰ যদি আমাৰ নাই কৰবে আমে काली आसोसी मुहूर्त तो में धान करी रास्ता के आसबा चाषी मैंने प्रचलित टोकन व्यवस्था को एवं आईरी स्कानर को विरोध कर सरकार धान किणारे स्वच्छता आने को प्रचलन करणु आम जो प्रकार धान किण से कौन ताला पक आमको बाहर कर लज कर कुला तो मरा टोकन व्यवस्था आदो व्यवहारिक नुहे টোকন সম্বলপুরের কেউ জমি কে ধান হব ভুবনেশ্বর শীত তাপ নিয়ন্ত্রণ কোঠি বসিক এমানে কমিটি স্থির করবে সেটা বেকার ব্যবস্থা কুড়ি কৌশি তার অর্থ নাই পনেরো তারিখ পরে আজ অঠর তারিখ হল গোটি টোকেন পাই ধান মিটিরে হাজার হাজার ধান মিটি ভর্তি হয়েছি মাত্র চাষী টোকেন পাঠু নিন্দনীয় ঘটনা ଲାହା ଲଜ୍ଜାଜନକ ଘଟଣା କିଛି ହେଇପାରେନି ସେମାନଙ୍କ ପଛରେ କିଛି ମିଲ୍ ମାଲିକ ଅଛନ୍ତି ଏବଂ ଧାନ ଦଲାଲମାନେ ଅଛନ୍ତି ତାକୁ ସରକାର ଅନୁଧ୍ୟାନ କରିବା ଦରକାର କୌଣସି ଦ୍ୱନ୍ଦାତ୍ମକ ନାହିଁ ଦ୍ୱନ୍ଦ୍ୱ ହେଉଛି ଯେଉଁମାନେ ଗରିବ ଚାଷୀ ମୂଲିଆ ଯେଉଁମାନେ କାମ କରିକିନା ତାଙ୍କର ପ୍ରକୃତ ହକ୍ ପାଉନଥିଲେ ତାଙ୍କୁ ହକ୍ଟା ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍ୱଚ୍ଛ ସିଷ୍ଟମ୍ଟା କରିଛନ୍ତି ସେ ସିଷ୍ଟମ୍ ହେଲେ ଟୋକନ ବ୍ୟବସ୍ଥା ଚାଷୀମାନେ ଦାବି କରୁଛନ୍ତି ଏବଂ ଏନେଇ ବରଗଡ଼ ଅତାବିରାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏ ବନ୍ଦର ପ୍ରଭାବ କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବେମକେଶ ରହିଛନ୍ତି ପ୍ରଭାବ କଣ ଦେଖୁଛନ୍ତି ଆପଣ ସେଠାରେ ବର୍ତ୍ତମାନ प्रियङ्का देखु गतकातिर एक गुतवपूर्ण बैठक बसिला जिल्ला प्रशासन पक्ष साम दुई विधायक बरगड विधायक ए मतापिरा विधा साम लेसले रा्य कृषक संगठन अब अनेक कृषक संगठन जो र नेता ममिले आज कालि बैठकले जे कस निष्पत्ति नियागला रोकठोक चासी संगठन मना गरिदिला कृषक राज्य ଚାଷୀ ସଂଗଠନ ଏବଂ ଆଜି ସକାଳୁ ଆଜି ସକାଳ ଛଅଟାରୁ ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ବାର ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ଦୋକାନ ଏବଂ ସରକାରୀ କାର୍ଯ୍ୟାଳୟ ବେସରକାରୀ କାର୍ଯ୍ୟାଳୟ ଗୁଡିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପିକେଟିଂ ଜାରି ରହିଛି ଏବଂ ଯୋଉ କଥା କୁହାଯାଉଛି ସ୍କୁଲ କଲେଜ ଏବଂ ଯୋଉ ଜରୁରୀକାଳୀନ ସେବା ଗୁଡିକୁ ବାଦ୍ ଦେଇକରି ସମ୍ପୂର୍ଣ୍ଣ ଭାବରେ ଅତାବିରେ ଆଜି ବନ୍ଦ ରହିବ